ଯଦି ଆପଣ ଜଣେ ଚାଷୀ ତେବେ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣ ଜଣେ ଚାଷୀ ହୋଇଥିଲେ ଆପଣଙ୍କ ପାଇଁ ଚାଷୀ କାର୍ଡ଼ଟିଏ ନିହାତି ଜରୁରୀ, ଯାହାକି ଗଭର୍ଣ୍ଣମେଣ୍ଟରେ ମଧ୍ୟ ରେଜିଷ୍ଟର ରହୁଛି ଆପଣ ଜଣେ ଚାଷୀ ବୋଲି। ଆଉ ଏଇ କାର୍ଡ଼ ଆପଣଙ୍କୁ ସମସ୍ତଙ୍କୁ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲ ଫୋନ ଜରିଆରେ ମାତ୍ର 1 ମିନିଟ୍ ସାହାଯ୍ୟରେ। ବେଶୀ ସମୟ ବି ଲାଗିବନି, କୌଣସି ବେଶୀ ପ୍ରୋସେସ୍ ବି ନାହିଁ। ତେବେ କିପରି ଆପଣ ଡାଉନଲୋଡ଼ କରିବେ ଚାଷୀ କାର୍ଡ଼ ଆସନ୍ତୁ ଜାଣିବା। ପାସ୍ ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣଙ୍କୁ ଚାଷୀ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ହେଲେ ଏହାର କିଛି ଅଫିସିଆଲ ୱେବସାଇଟ୍ ରହିଛି, ଯାହାକି agrisnetodisha.ori.nic.in। ତେବେ ଏତେ ଲମ୍ବା ୱେବସାଇଟ୍ ଆପଣଙ୍କୁ ଖୋଜିଲେ ମଧ୍ୟ ବହୁତ ପାଇପାରିବେ ନାହିଁ, ତେଣୁକରି ଆପଣ ଆମ ଯେଉଁ ଭିଡ଼ିଓ ଦେଖୁଛନ୍ତି ଟାଇଟଲରେ କ୍ଲିକ୍ କରିବେ, ଡେସ୍କ୍ରିପ୍ସନ୍ ଓପନ୍ ହେବ ଯାହାର, ସେଇଠି ଆମେ ଲିଙ୍କ୍ ଦେଇଦେଇଛୁ। ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ, ଯାହାଫଳରେ ଆପଣ ଆରାମସେ ପାଇପାରିବେ। ତାପରେ ଆପଣଙ୍କ ସାମ୍ନାରେ କିଛିଟା ଏମିତି ଓପନ୍ ହେବ, ସେ ଲିଙ୍କ୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଲେଖା ହେଇଛି ଡିଷ୍ଟ୍ରିକ୍ଟ, ଆପଣ କ'ଣ କରିବେ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଥିବେ ସେଇ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଯାହା ବି ବ୍ଲକ୍ ଥିବ ସେଇ ବ୍ଲକ୍ରେ ଆପଣ ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କ ପଞ୍ଚାୟତ ଯାହା ଥିବ ସେଇ ପଞ୍ଚାୟତ ଆପଣ ଏଇଠି ନିଜର ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ଭିଲେଜ୍ ନାଁ ଯାହା ଆସିବ ସେଇଠି ଭିଲେଜ୍ ସିଲେକ୍ଟ କରିନେବେ। ତାପରେ ଷ୍ଟାଟସ୍ରେ ଆପଣଙ୍କୁ ଦେଖିପାରୁଥିବେ ଜେନେରେଟ୍, ଯେଉଁଟା ଅଲରେଡ଼ି ହୋଇସାରିଛି କାର୍ଡ଼, ଯେଉଁଟା ପେଣ୍ଡିଂ ଅଛି ବା ରିଜେକ୍ଟ ହୋଇଛି, ତେଣୁକରି ଯେହେତୁ ଆମେ ହୋଇସାରିଛି ତେଣୁକରି ଜେନେରେଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ସର୍ଚ୍ଚ ଅଛି, ଆମେ ଏଇଠି ସର୍ଚ୍ଚରେ କ୍ଲିକ୍ କରିବା। ଦେଖିବେ ଆପଣଙ୍କ ସାମ୍ନାରେ ସବୁଗୁଡ଼ାକ ଲିଷ୍ଟ ଯାହାକି ଥିବ, ଅଲରେଡ଼ି ମୁଁ କିଛି ୱାର୍ଡ଼ରେ ଦେଇଥିଲି ସେଥିପାଇଁ କମ୍ ଦେଖେଇଲା, କିନ୍ତୁ ଯଦି ଆପଣ ନିଜ ନିଜର ଗ୍ରାମ ପଞ୍ଚାୟତ ଦେଉଛନ୍ତି ତେବେ ଆପଣଙ୍କୁ ବହୁତ ସାରା ପଳେଇ ଆସିବ। ଏମିତି ଫାଷ୍ଟ ଆପଣଙ୍କର ଭୋଟର କାର୍ଡ଼ ନମ୍ବର, ଫାର୍ମର ଆଇଡ଼ି, ଫାର୍ମର ନେମ୍, ଫାର୍ମରଙ୍କ ଆପଣଙ୍କ ପିତାଙ୍କ ନାମ ଯେଉଁଟା ଫାଦର୍ସ ନେମ୍, ଆପଣଙ୍କ ଭିଲେଜ୍ ନେମ୍, ଆପଣ କ୍ୟାଟେଗରୀ ଏସ୍ସି ଏସ୍ଟି ଯାହାକି ଜେନେରାଲ ଯାହା ଥିବେ ସବୁକିଛି ପଳେଇ ଆସିବ। ତେବେ ଏଇଠି ଆପଣ ଭୋଟର କାର୍ଡ଼ରେ ଲିଙ୍କ୍ରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରିବେ ଆପଣଙ୍କ ସାମ୍ନାରେ ଏକ PDF ଡାଉନଲୋଡ଼ ହୋଇଯିବ, ଯାହାକି ସେ ଭୋଟର କାର୍ଡ଼ ଯାହାକୁ ଆପଣ ଡାଉନଲୋଡ଼ କରିବା ପାଇଁ ସେଭ୍ରେ କ୍ଲିକ୍ କରିବେ ଆଉ ଏହାକୁ ମଧ୍ୟ ଆପଣ ପ୍ରିଣ୍ଟ କରିକି ମଧ୍ୟ ରଖିପାରିବେ। ଆପଣ ଦେଖିପାରିବେ ଆପଣଙ୍କ ସାମ୍ନାରେ ଏହିଭଳି ଭାବରେ କିଛି ଫାର୍ମର କାର୍ଡ଼ଟି ଡାଉନଲୋଡ଼ ହୋଇଯିବ, ଯାହାକୁ ଆପଣ ଡାଉନଲୋଡ଼ କରିକି ରଖିପାରିବେ, ବହୁତ ସାରା କାମରେ ଆସିବ। ଏଠି ଆପଣଙ୍କ ସବୁ କିଛି ଡିଟେଲ୍ସ ସହିତ ଆପଣଙ୍କର ଫାର୍ମର ଆଇଡ଼ି ନମ୍ବର ଗୋଟେ ପଳେଇ ଆସୁଛି, ଏହି ନମ୍ବର ଏମିତି QR କୋଡ଼ ସ୍କାନ୍ ପଳେଇ ଆସୁଛି, ଯାହାକି ଏହି ଫାର୍ମର ଆଇଡ଼ି ବହୁତ ସାରା କାମରେ ଆସିଥାଏ। ତେଣୁକରି ଆପଣ ଏହାକୁ ନିଜେ ନିଜେ ସମସ୍ତେ ଗୋଟେ ନିଜ ମୋବାଇଲ ଜରିଆରେ ଆପଣ ଡାଉନଲୋଡ଼ କରିପାରିବେ, ଡାଉନଲୋଡ଼ କରି ରଖନ୍ତୁ। ତେବେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ ରେଜିଷ୍ଟର ହୋଇଛି କି ନାହିଁ ନିହାତି କମେଣ୍ଟ କରି ଜଣେଇବେ। ଯଦି ନଥିବ ତାହା କିପରି ରେଜିଷ୍ଟର କରିବେ ମୁଁ ମଧ୍ୟ ଆଉ ଏକ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଯଦି ଭିଡ଼ିଓ ଦରକାର ତାହେଲେ ମଧ୍ୟ କମେଣ୍ଟ କରି ଜଣାଇବେ ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ। ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।